ଆଜିର ଯେଉଁ ମୁଁ ଝୋଟି ପକାଇଛି, ଏବେ ତ ମାର୍ଗଶୀର ମାସ ଚାଲିଛି, ସେଥିପାଇଁ ଧଳା ଧଳା ରଙ୍ଗର ପକାଯାଏ ବୋଲି ମୁଁ ପକାଉଛି। ଏ ଦେଖନ୍ତୁ, ଦୁଇ ସାଇଡ଼ରେ ଓଡ଼ିଆରେ ଗୋଟେ ସାହିତ୍ୟ ପଦ୍ୟ ଅଛି ଯେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଓଡ଼ିଆ ଝୁଟି ସେହି ଭଳିଆ, ଯେତେ ଆପଣ ଯେତେ ଇଏ କରିକି ଦେଇପାରିବେ ସେତେ ସୁନ୍ଦର ଦେଖାଯାଏ। ମା' ଲକ୍ଷ୍ମୀଙ୍କର ମାର୍ଗଶୀର ମାସରେ ଘରେ ଘରେ ପୁରା ଧଳା ଚିତାରେ ଧଳା ପୁରା ଧଳା ଧଳା ଦେଖାଯାଏ। ଆଜିର ରଙ୍ଗୋଲି ମାନେ ଏଇ ଯେଉଁ ଝୋଟି ଯଦି ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଥ୍ୟାଙ୍କ ୟୁ ଫର୍ ୱାଚିଙ୍ଗ।